ମୁଁ ଆଜି ଆସି ପହଞ୍ଚି ଯାଇଛି ମନ୍ଦିରରେ କାହିଁକି ନା ମୋର ଗୋଟେ ଏଠି ପୂଜା ଥିଲା ଅଭିଷେକ ପୂଜା। ତ ନନା କହୁଛନ୍ତି ଏତିକି ଡେରିରେ ଆସିଲୁ। ମୁଁ ଆଗରେ ଆସି ନନାଙ୍କ କଥା ଜମା ବି ଶୁଣିଲିନି। ତ ମୁଁ ଆସି ମୁଣ୍ଡିଆ ମାଇଲି ଠାକୁରଙ୍କୁ। ତାପରେ ନନା ସେଠି ପୂଜା ସାମଗ୍ରୀ ସବୁ ଦେଇ ଦେଇଥିଲି। ନନା କହିଲେ ମୁଁ ଯୋଗାଡ଼ କରୁଛି ତୁ ଯା ମନ୍ଦିର ଚାରିପଟେ ବୁଲିଆ। ତ ଚାରିପଟେ ବୁଲିବା ମାନେ ଏଠି ଚାରିଆଡ଼େ ଠାକୁର। ତ ମୁଁ ଏଠି ଏଣ୍ଟ୍ରି କଲାବେଳେ ଏଇଠି ଆମର ରହିଥିଲେ ବୃଷଭ ମହାଶୟ, ତାଙ୍କୁ ଆଗର ପ୍ରଣାମଟେ ମାଇଲି। ତାପରେ ମୁଁ ଭିତରକୁ ଏଣ୍ଟ୍ରି କଲି। ଯେଉଁମାନେ ଏଇ ଜାଗାକୁ ଆସିଛନ୍ତି ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ ଏଇଟା କେଉଁ ମନ୍ଦିର ଆଉ କେଉଁ ଜାଗାରେ ଅଛି ହେଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ମନ୍ଦିର ଚାରିପଟେ ବେଢ଼ାରେ ପହଞ୍ଚୁ ପହଞ୍ଚୁ ଦେଖେ ତ ଏଇଭଳି ପୂଜା ଆରମ୍ଭ ହେଇକି ଶେଷ ହେଲା ବେଳୁ ସନ୍ଧ୍ୟା ହେଇଯିବ ପ୍ରାୟ। ମୁଁ ଏଠି ଚାଲିଲି ପାଣି ଆଣିବା ପାଇଁ ନଦୀକୁ। ତ ସେଇ ଭିତରେ ମୋ ନନା ପୂଜା ସାମଗ୍ରୀ ସବୁ ଅଲରେଡ଼ି ରେଡ଼ି କରିଦେଇଥିଲେ। ଏଠି କିଛିଟା ଜିନିଷ ମୋର ବାକି ରହିଥିଲା ଯେଉଁଠିକି ମନ୍ଦିର ଆଗରେ ଦୋକାନ ଅଛି। ମୁଁ ସେ ମଉସାଙ୍କ ପାଖରୁ ଆସିକି ମୁଁ କହିଲି ମୋତେ ଏଇ ଜିନିଷ ଦିଅ। ତାଙ୍କ ପାଖରୁ କିଛିଟା ଜିନିଷ ନେଉଥିଲି। ତ ଜିନିଷ ନେଇ ସାରିବା ପରେ ମୋର ଏଠି ପୂଜା କାମ ଅଲରେଡ଼ି ସରିଯାଇଥିଲା। ମୁଁ ଏଠି କୁହନ୍ତିନି ମାନସିକ ଡୋରି ବାନ୍ଧିଲେ ସବୁ କିଛି ପୂର୍ଣ୍ଣ ହୁଏ। ସେଇଥିପାଇଁ ମୁଁ ବି ଠାକୁରଙ୍କୁ ଡାକିକି